ମୋତେ ଦୁନିଆକୁ ଡର ଲାଗେନି, ଆକାଶକୁ ଟେକା ମାରି ଫଟେଇ ଦେବାକୁ ଇଚ୍ଛା ହୁଏ, ପାଦ କଚାଡ଼ି ମାଟିକୁ ଦ୍ୱିଫାଳ କରିଦେବାକୁ ମନ ହୁଏ। ସାଥିରେ ବାପା ଥିଲେ ଏସବୁ ମୋତେ ଭାରି ସହଜ ଲାଗେ। ହେଲେ ବାପା ନଥିଲେ ଫୋନର ଗୋଟିଏ ରିଙ୍ଗ ବି ଚମକେଇ ଦିଏ ଛାତିକୁ। ବାପା ତୁମେ ନଥିଲେ କିଏ ଚିହ୍ନତାଏ ମଣିଷଟାକୁ। ତୁମେ ମୋତେ ମଣିଷ କଲ, ସାଇକେଲ କ୍ୟାରିୟର ପଛରେ ବୋଝ ବୁହାଇଲା ଭଳି ଦାୟିତ୍ୱ ଆଉ କର୍ତ୍ତବ୍ୟକୁ ବୋହି ନେଲ। ମୁଁ ଭାବୁଥିଲି ଜୀବନଟା ଗୋଟେ ସୁନ୍ଦର ଜାତୀୟ ରାଜପଥର ପିଚୁ ସଡ଼କ ଭଳି ଚିକ୍କଣ ପଥ। ବୁଝିନଥିଲି ସାଇକେଲ ପେଲିଲା ବେଳେ ତୁମ ଦେହରୁ ଲୁଣ ନିଗାଡ଼ୁଥିଲା ବୋଲି। ମୁଁ ପଛରେ ବସିଥିଲି, ଦୁନିଆକୁ ଦେଖୁଥିଲି, ହସୁଥିଲି, ପବନ ଖାଉଥିଲି। ବୁଝିନଥିଲି ତୁମେ ଛାଡ଼ୁଥିବା ଦୀର୍ଘଶ୍ୱାସ ସବୁ ମୋ ଦେହରେ ଉନ୍ମୋଦିତ ହେଉଛନ୍ତି, ମୋତେ ଅକ୍ସିଜେନ୍ ଦେଉଛନ୍ତି। ଆଉ ଆଜି ବୁଝିଲା ବେଳକୁ ତୁମ ସାଇକେଲ ଗନ୍ତବ୍ୟସ୍ଥଳରେ ପହଞ୍ଚି ଯାଇଛି। ପଛରେ ବସିଥିବା ପିଲା ଦୁଇଟି ଭଳି ଆମ ପିଲାବେଳ ଅତୀତ ହୋଇଯାଇଛି। ଆମେ ବାଇକ୍ ଚଢ଼ୁଛୁ, କାର୍ରେ ବୁଲୁଛୁ, ବାପା ତୁମେ ଏବେ ବି ସାଇକେଲ ପେଲୁଛ, ମନ ହେଲେ ଆମ ବଡ଼ ଗାଡ଼ିକୁ ନିଜ ଝାଳୁଆ ଗାମୁଛାରେ ପୋଛି ଦେଉଛ। ଲାଗୁଛି ବାପାମାନେ କେବେ ହେଲେ ନିଜର ଅବଶୋଷ କୁହନ୍ତିନି, ବାପାମାନେ କେବେ କାନ୍ଦନ୍ତିନି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଫେରିଛି ଆସିଣ ଶରତର ଶୁଭ୍ର ଆକାଶରେ ଦୋଳା ଦୋଳା ମେଘଙ୍କ ଲମ୍ବା ପଟୁଆର ମାଟିରେ କାଶତଣ୍ଡି ଫୁଲର ଚଅଁର ପୁଣି ନଦୀରେ କାଚକିନ୍ଦୁ ପାଣିର ଉନ୍ମାଦନା ଏଠି ସେଠି ସବୁଠି ଶୁଭ୍ରତାର ରଙ୍ଗ ପବିତ୍ରତାର ମହମହ ବାସ୍ନା ମା ଆସୁଛନ୍ତି। ମା ସିଏ ଆଦ୍ୟଶକ୍ତି, ତାଙ୍କ ଆଗମନରେ ଉତ୍ସବ ମୁଖରିତ ଦେବୀ ପୀଠମାନ। ପବିତ୍ର ଦଶହରା ଉପଲକ୍ଷେ ପୀଠର ଦେବୀମାନଙ୍କୁ ନେଇ ଅର୍ଗସ୍ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ଶକ୍ତିପୀଠ ସେପ୍ଟେମ୍ବର 25 ପ୍ରତିଦିନ ରାତି 8 ଓ ପୁନଃ ପ୍ରସାରଣ ଅପରାହ୍ନ 2:30।